ଗତ ଅଠେଇଶ ଫେବୃଆରୀରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ କରାଯାଇଥିଲା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅରାଜକତା ବିରୁଦ୍ଧରେ ପୋଲିସ ଏ କଥାକୁ ପୁରାପୁରି ଭାବରେ ଜାଣିଥିଲା ପୋଲିସ ପରମିସନ୍ ନେଇକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏକ ବିଶାଳ ପ୍ରତିବାଦ କାର୍ଯ୍ୟକ୍ରମ ହୋଇଥିଲା ଅଠେଇଶ ଫେବୃଆରୀରେ ସେଥିରେ ଆପଣମାନେ ଦେଖିଛନ୍ତି ଆପଣମାନଙ୍କ ଗଣମାଧ୍ୟମରେ ବି ଆମେ ଜାଣିଲୁ এইভাৱ ভাৱ অতৰ্কিত আক্ৰমণ কেনীতি ইতিহাসৰে না কোনো কাৰণ নলিছ প্ৰশাচন পূৰাপূৰি ফেলৰ হৈছিল আমি যোনভালে অতৰ্কিত আক্ৰমণ হ'ল সাধা পোছাক ধৰি বহু বিজু জনতা দলৰ কাৰ্যকৰ্তা পুলিচ প্ৰশাসন সৈতে মিছিকি যোনভাৱ ভাৱেৰে গণ্ডল ভিয়াইলে নৱ দাসৰ হত্যাখণ্ডক অন্য় নাবাপাই প্ৰচেষ্টা কলে ইৰোধৰে লিখিত অভিযোগ আমি কাপিটাল থানা ৰাজধানীৰ ক্পিটাল থানে জানাইলোঁ চবিছ ঘণ্টা পুৰি হ'লে তাৰ কোনো তদন্ত হলা নাই বা এফ আই আৰ কপি আমাক দিয়া গালা নাই তাৰ প্ৰত্যেৰে এব আইন শৃংখলা বিপৰ্যস্ত সেইপাই মুখ্য ভাৱেৰে অথাইছ তাৰিখৰ যোলনৰ যোনভাৱে অতিৰিক্ত আক্ৰমণ ইয়ে নিশ্চিত ৰূপে ପୋଲିସ ପ୍ରଶାସନ ଫେଲୁର୍ ହୋଇଛି ପୋଲିସ ଡିଜି ପି ଫେଲୁର୍ ଏଠି ପ୍ରଶାସନ ଯେଉଁ ଥିଲେ ସିପି କମିଶନରେଟ୍ ପୋଲିସର ଯେଉଁ ଅଧିକାରୀ ଅଛନ୍ତି ସିଏ ପୁରାପୁରି ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ନିଜେ ଡିସି ପି ଦାୟିତ୍ୱରେ ଥିଲେ ସିଏ ମଧ୍ୟ ତାଙ୍କ ପ୍ରଶାସନ ପୁରାପୁରି ବିଫଳ ହୋଇଥିବା କାରଣରୁ ପୋଲିସ ଡିଜି ପି ସିପି ଡିସିପିଙ୍କର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜ୍ୟର ନେତୃତ୍ୱଙ୍କର ନିର୍ଦ୍ଦେଶକ୍ରମେ ଆଜି ଭୁବନେଶ୍ୱରର ଖାରବେଳ ଥାନାରେ ଲିଖିତ ଅଭିଯୋଗ ଜଣାଉଛୁ ଆଜି ଖାରବେଳ ଥାନା ନୁହେଁ ସାରା ଓଡ଼ିଶାରେ ସବୁ ଥାନାରେ ଏ ତିନି ଜଣଙ୍କର ବିରୁଦ୍ଧରେ ଏଫ୍ଆଇଆର୍ ଲିଖିତ ଭାବରେ ଦିଆଯାଉଛି ଦାବି କରାଯାଉଛି ତୁରନ୍ତ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗରୁ ଯେଉଁ ଦାବି ଥିଲା ସେ ଦାବିକୁ ମଧ୍ୟ ଅଣଦେଖା ନ କରାଯାଉ ଇଏ ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ଅଛି ଏବଂ ପର ମୁହୂର୍ତ୍ତରେ ଆଇନର ଆଶ୍ରୟ ନେବୁ ଏ କଥାକୁ ଯଦି ନ ଶୁଣନ୍ତି